ଜୟ ଜଗନ୍ନାଥ ଆପଣମାନଙ୍କୁ। ଆଜି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି, ଯେଉଁଥିରେ ଆପଣଙ୍କ ରାସନ ଇ କେୱାଇସି ଷ୍ଟାଟସ୍ ଆପଣ ନିଜ ମୋବାଇଲରେ କରିପାରିବେ। ଦେଖନ୍ତୁ, ଗୁଗୁଲ୍ କ୍ରୋମ୍କୁ ଯିବେ। କ୍ରୋମ୍ରେ ଆପଣ ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ସେଠି ration card services first page ଯେଉଁ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଫୁଡ଼୍ ଓଡ଼ିଶାର ହୋମ୍ ପେଜ୍କୁ ପଳାଇ ଆସିବେ। ହୋମ୍ ପେଜ୍ ଉପରେ ଏଠି ହୋମ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଡାହାଣ ପଟ ସାଇଡ଼୍କି ପଳାଇ ଆସିବେ। ଏପଟେ ଦେଖନ୍ତୁ, ଲେଖୁଛି "Know your e-KYC status"। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଇ କେୱାଇସି ଷ୍ଟାଟସ୍ର ପେଜ୍କୁ ନେଇ ଆସିବ। ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ଡାଇରେକ୍ଟ ଯାଇକି ପ୍ରୋସେସ୍ କରିପାରିବେ। ଏବେ ଦେଖନ୍ତୁ, ଆପଣ ଏଠାରେ ଆଧାର ନମ୍ବର ପକାଇବେ। ଆଧାର ନମ୍ବର ପକାଇବା ପରେ ତଳେ ଯେଉଁ ଅପସନ୍ ଅଛି, ration select scheme type, scheme type ଉପରେ କ୍ଲିକ୍ କରିକି ନ୍ୟାସନାଲ୍ର ହେଇଥିଲେ ଏନ୍ଏଫ୍ଏସ୍ଏ, ଷ୍ଟେଟ୍ର ହେଇଥିଲେ ଏସ୍ଏଫ୍ଏସ୍ଏସ୍ ଉପରେ କ୍ଲିକ୍ କରିବେ। ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଓଟିପି ଆସିବ। ଓଟିପି ଦେବା ପରେ ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯଦି କେୱାଇସି ହେଇଥିବ କିମ୍ବା ରାସନ କାର୍ଡ଼ରେ ନାଁ ଥିବ, ତାହେଲେ ଆପଣଙ୍କୁ ତଳେ ଡିଟେଲ୍ସ ଶୋ କରିବ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା ପରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କର ଏଠାରେ ସମସ୍ତ ଡିଟେଲ୍ସ ଶୋ କରିବ। ଶେଷରେ ଆପଣଙ୍କର ଆଧାର ଇ କେୱାଇସି ଅଥେଣ୍ଟିକେସନ୍ ସକ୍ସେସ୍ ଶୋ କରିବ। ନେକ୍ସଟ ବି ଆପଣଙ୍କୁ ଡିଲର ନାଁ, କୋଡ଼୍ ମଧ୍ୟ ଶୋ କରିବ। ଭିଡ଼ିଓଟି କେମିତି ଲାଗିଲା, ଦୟାକରି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।